ମୁଁ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଖୁଣ୍ଟିଆ ହାଟୋଡ଼ି ଶିକ୍ଷା ସଂଯୋଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ସୁପ୍ରଭାତ ପିଲାମାନେ, କେମିତି ଅଛରେ? ସବୁ ଭଲ ଅଛ ନା? ଆମେ କ'ଣ ପଢ଼ୁଛନ୍ତି? ତମ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଜୀବ ଆଉ ନିର୍ଜୀବ ବିଷୟରେ ପଢ଼ୁଛନ୍ତି। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ସଜୀବର ଲକ୍ଷଣ, ଯେଉଁ ଦୁଇଟି ଲକ୍ଷଣ ସଜୀବର ଶ୍ଵସନ ଆଉ ସଜୀବର ରେଚନ ବିଷୟରେ ମୁଁ ଆଲୋଚନା କରିଥିଲି। ସବୁ ଦେଇଥିଲି, କାର୍ଯ୍ୟପତ୍ର ପଢ଼ିଛ ତ? ସବୁ ପ୍ରଶ୍ନ ଉତ୍ତର କରିଛ? ହଉ, ଗୁଡ୍, ବଢ଼ିଆ ପିଲା ସବୁ। ଆଜି ଆମେ ସଜୀବର ଆଉ ଗୋଟିଏ ଲକ୍ଷଣ, ସଜୀବର ପ୍ରତିକ୍ରିୟା ପ୍ରକାଶ, ଏହି ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତମେ କହିଲ, ମୁଁ କେତେ ଗୁଡ଼ିଏ ଚିତ୍ର ତୁମକୁ ଏଇ ସ୍କ୍ରିନ୍ରେ ଦେଖେଇବି। ତମେ ସେ ଚିତ୍ର ଗୁଡ଼ିକ ଦେଖିଲା ପରେ କ'ଣ ହେଉଛି ମୋତେ କହିବ। ବୁଝିଲ? କ'ଣ ହେଉଛି ତୁମର ପ୍ରତିକ୍ରିୟାଟା କ'ଣ ହେଉଛି? ଆଚ୍ଛା, କୌଣସି ବିଷୟରେ ଭୋଜି କଥା ଭାବିଲେ କି ଭଲ ସ୍ୱାଦିଷ୍ଟ ଖାଦ୍ୟ ଦେଖିଲେ କି ଭାବିଲେ ତୁମର କ'ଣ ହୁଏ? ଆଉ ଆଚାର କି ଖଟା ଖାଉଥିବାର କିଏ ଦେଖିଲେ କି ବୋତଲ ସବୁ ଥୁଆ ହେଇଥିଲେ, ଏମିତି କ'ଣ ହୁଏ ତୁମର? ଅଟୋମେଟିକାଲି ପାଟିରୁ ଆପେ ଆପେ ଲାଳ ବାହାରିଯାଏ। ଏଠି କ'ଣ ଦେଖୁଛ? ଜୋରରେ ଶବ୍ଦ ହେଉଛି। ପିଲାଟି କ'ଣ କରୁଛି? ଆପେ ଆପେ କାନକୁ ହାତରେ ବନ୍ଦ କରିଦେଇଛି। ଆଉ ମଶାଟିଏ କାମୁଡ଼ିଥିଲେ ଦେଖୁଥିବ, ଅଜାଣତରେ ମଶା ଯେଉଁଠି କାମୁଡ଼ିଲେ, ମଶା କାମୁଡ଼ୁଥିବ, ହାତଟା ଆମର ଅଜାଣତରେ ତାରି ଉପରକୁ ପଡ଼ିଥିବ। କ'ଣ ହୁଏ? ସେସବୁ ପ୍ରତିକ୍ରିୟା ପ୍ରକାଶ ହୁଏ। ବିଜ୍ଞାନରେ ସେଇଟାକୁ ଗୋଟେ କ'ଣ କୁହନ୍ତି? ବଢ଼ିଆ ସୁନ୍ଦର ଶବ୍ଦ, ଉଦ୍ଦୀପନାର ପ୍ରତିକ୍ରିୟା ପ୍ରକାଶ ହୁଏ। ଉଦ୍ଦୀପନା କ'ଣ ନା, ଏଇସବୁ ଉଦ୍ଦୀପନା ଯେଉଁ ହେଲା, ମଶା କାମୁଡ଼ିଲା, ଏ ଆଚାର ବୋତଲ ଦେଖିଲ, ସ୍ୱାଦିଷ୍ଟ ଖାଦ୍ୟ ଭାବିଲ, ତେଣୁ ଆମର ପ୍ରତିକ୍ରିୟା ପ୍ରକାଶ ଏଇସବୁ ହେଲା। ଆଉ ଯେଉଁ ସେଇଭଳି ଆମେ ତ ହେଲେ ସଜୀବ ମାନେ ନା ପ୍ରାଣୀମାନେ, ଉଦ୍ଭିଦମାନେ ବି ସେମିତି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଉଦ୍ଭିଦ କ'ଣ ଜାଣିଛ? ଏଇଠି ଦେଖ ଚିତ୍ରଟି, ଯେଉଁ ଆମର ଲାଜକୁଳି ପତ୍ର, ସେ କ'ଣ ତା ପତ୍ରଟିକି ଆମେ ଯେଉଁ ଛୁଇଁଲେ ଆସ୍ତେ ଆସ୍ତେ ମୁଦି ହେଇଗଲା। ଆଉ ସୂର୍ଯ୍ୟମୁଖୀ ଫୁଲ ଦେଖୁଛ, ସୂର୍ଯ୍ୟମୁଖୀ ଫୁଲ ସେ କ'ଣ କରୁଛି? ସୂର୍ଯ୍ୟ ଯୁଆଡ଼େ ଯାଇଥିବେ, ଯେଉଁଠିକି ଦେଖିବ କିରଣ, ସେଇ ଆଡ଼କୁ ସିଏ ପ୍ରତିକ୍ରିୟା ପ୍ରକାଶ କରି କେମିତି ମୁଦି ମୋଡ଼ି ହେଇଯାଏ। ତମ ବହିରେ ଆଉ ଗୋଟେ ସୁନ୍ଦର ଚିତ୍ର ଅଛି, ଦେଖିଥିବ ପିଲାମାନେ। ଗୋଟିଏ ଛୋଟିଆ ଗଛ, ତାପରେ ଚିତ୍ରଟି, ଏଇ ଚିତ୍ରଟି ଦେଖିଲ, ଗୋଟେ ଛୋଟ, ମନେକର ଗୋଟେ ଛୋଟିଆ ଗଛ ଆଣିକି ଏମିତି ହାଣ୍ଡିଟେ ତାକୁ ଢାଙ୍କିକି ରଖିବା। 10-15 ଦିନ ରଖିଲା ପରେ ଦେଖିବ, ହାଣ୍ଡିଟିରେ ଗୋଟେ ଛୋଟିଆ ରନ୍ଧ୍ର କରିଦେଇଥିବା। ଦେଖିବା ସେଇ ରନ୍ଧ୍ର ବାଟ ଦେଇ ଛୋଟିଆ ଗଛଟି ଆପେ ଆପେ ତା ପତ୍ର ସହିତ ସେ ବାହାରିକି ବାହାରିଥିବ। କାହିଁକି ଏମିତି ହୁଏ? ନା, ସେ ଆଲୋକ ପାଇବା ପାଇଁ ଗଛଟି ସେଇ ରନ୍ଧ୍ର ବାଟ ଦେଇ ବାହାରକୁ ବାହାରିଛି। ତାହେଲେ ଦେଖୁଛ କେତେ ସୁନ୍ଦର ପ୍ରତିକ୍ରିୟା ପ୍ରକାଶ କରିଛି ଉଦ୍ଭିଦଟି। ଏଇ ଚିତ୍ରଟି ତୁମେ ଦେଖିଥିବ। ଆଉ ତୁମେ ବି ଲକ୍ଷ୍ୟ କରିଥିବ, ଆମେ ଘର ଭିତରେ ଯଦି ଗୋଟେ କୁଣ୍ଡ ରଖିଥିବା, ଗଛଟି ଝରକା ଖୋଲା ହେଇଥିବ, ଝରକା ବାଟେ ଦେଇକି ସେ ଗଛଟି କେତେ ସୁନ୍ଦର ଭାବରେ ତା କାଣ୍ଡ ବା ପତ୍ର ସହ ସେ ସବୁ ବଙ୍କି ହେଇକି ବି ଆଲୋକ ପାଇବା ପାଇଁ ବାହାରକୁ ବାହାରିଥିବ। ତେଣୁ ଇଏ ହେଲା ତା'ର ସଜୀବ ନା ଉଦ୍ଭିଦର ପ୍ରତିକ୍ରିୟା। ହଉ, ତାହେଲେ ଏବେ ଆମେ ଆଉ ଗୋଟିଏ ପଢ଼ିବା ଲକ୍ଷଣ, ସଜୀବର ବଂଶବୃଦ୍ଧି। ବଂଶବୃଦ୍ଧି କ'ଣରେ ତୁମେ ଜାଣିଛ? ବଂଶବୃଦ୍ଧି ହେଲା ଗୋଟିଏରୁ ଅନେକ, ତା ବଂଶ ବଢ଼େଇବ। ଦେଖୁଛ, କୁକୁଡ଼ା ଅଣ୍ଡା ଦେଇଛି, ଅଣ୍ଡାରୁ ଛୁଆ ସୃଷ୍ଟି ହେଇଛି। ଏମିତି ସବୁ ଅଣ୍ଡା ଦେଇକି କେତେକ ପକ୍ଷୀ, ଜାଣିଛ ପକ୍ଷୀମାନେ ସାଧାରଣତଃ ଅଣ୍ଡା ଦିଅନ୍ତି। ଆଉ କିଏ? ଝିଟିପିଟି, ଆଉ ସାପ, ଆଉ କଚିମ, ଏମିତି ସବୁ ଜାଣିଥିବ, ତୁମେ ଲକ୍ଷ୍ୟ କରିଥିବ, କେତେକ ସବୁ ଅଣ୍ଡା ଦେଇକି ଛୁଆ ଜନ୍ମ କରନ୍ତି। ଆଉ କ'ଣ? କେତେକ ଛୁଆ ଜନ୍ମ କରନ୍ତି। କୁକୁର ଛୁଆ ଜନ୍ମ କରିବ, ବିଲେଇ ଛୁଆ, ହାତୀ, ବାଘ, ଭାଲୁ, ସିଂହ, ମଣିଷ, ଏମାନେ ସବୁ ଛୁଆ ଜନ୍ମ କରନ୍ତି। ଛୁଆ ଜନ୍ମ କରିକି ତାଙ୍କର ବଂଶବୃଦ୍ଧି ହେଇଥାଏ। ଆଉ ତାପରେ ଆମେ ପଢ଼ିବା ଉଦ୍ଭିଦମାନଙ୍କ ବିଷୟରେ। ଉଦ୍ଭିଦମାନେ ଦେଖୁଛ କେମିତି? ଆମ୍ବ ଗଛ, ବାଇଗଣ, ଏସବୁ କ'ଣ? ବାଇଗଣ, କାକୁଡ଼ି, ବାଡ଼ିରେ ସବୁ ପନିପରିବା ଲଗାନ୍ତି, ଦେଖିନ ନା? ବିଲାତି ଫିଲାତି, କାକୁଡ଼ି, ଏସବୁ କ'ଣ ମଞ୍ଜି ପକାଇ ଦିଅନ୍ତି, ମଞ୍ଜିରୁ ଗଛ ହୁଏ। ଟାକୁଆ ବି ଗୋଟେ ପ୍ରକାର ମଞ୍ଜି। ବୋଇତାଳୁ, ଏସବୁ ହେଲା ଆମର ମଞ୍ଜିରୁ ଗଛ ସୃଷ୍ଟି ହେଉଛି, ବଂଶ ବଢ଼ୁଛି। ଆଉ କେତେକ ଡାଳ ଖଣ୍ଡେ ପୋତି ଦେବେ, ଡାଳ ଖଣ୍ଡେ ପୋତି ଦେଲେ କ'ଣ ହେବ? ଗଛ ସୃଷ୍ଟି ହୁଏ, ଗଛ ଆପେ ଆପେ ହେବ। ଗୋଲାପ ଫୁଲ ଡାଳ, ମନ୍ଦାର ଡାଳ, ଏସବୁ। ଆଉ ଏଇଟା ଗୋଟେ ବିଶେଷ ଗଛ ଦେଖ ପିଲାମାନେ, ଅମରପୋଇ। ଏ ଅମରପୋଇ ଗଛ କ'ଣ ହୁଏ? ତା ପତ୍ରଟିକୁ ଆମେ ଯଦି ପୋତି ଦେବା, ପତ୍ରରୁ ବି ଗଛ ହେବ। ଇଏ ହେଲା ପତ୍ର ଦ୍ୱାରା ବଂଶବୃଦ୍ଧି। ତାହେଲେ ଆମେ କ'ଣ ସବୁ ଜାଣିଲେ ବଂଶବୃଦ୍ଧି ବିଷୟରେ ଯେ ପଢ଼ିଲେ। ଆଉ ଏ ବଂଶବୃଦ୍ଧି ଛୁଏ ପିଲାମାନେ, ଶୁଣ, ଯେଉଁ ସଜୀବର ବଂଶବୃଦ୍ଧି ସବୁବେଳେ ହେଇନଥାଏ। ତା'ର ଏଇ ଯେଉଁ ବୃଦ୍ଧି କାଳଟା ଦୁଇଟି ପର୍ଯ୍ୟାୟରେ ହେଇଥାଏ। ଗୋଟେ ହେଲା ଅଙ୍ଗୀୟ ବୃଦ୍ଧି କାଳ, ଆଉ ଗୋଟେ ହେଲା ପ୍ରଜନନ ବୃଦ୍ଧି କାଳ। ତା'ର ନିର୍ଦ୍ଦିଷ୍ଟ ସମୟ ସୀମାରେ ତା'ର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହେଇଥାଏ। ତାପରେ ସେ ଯେତେବେଳେ ପ୍ରଜନନ ବା ବଂଶବୃଦ୍ଧି ପାଇଁ ସକ୍ଷମ ହେଇଥାଏ, ତା'ର ସେ ପ୍ରଜନନ ଅଙ୍ଗର ବୃଦ୍ଧି ହେଇଥାଏ। ହଉ ପିଲାମାନେ, ଆଜି ପାଇଁ ଆମେ ସବୁ ବିଶେଷ ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ସବୁ ସଜୀବର ଜାଣିଗଲ। ବର୍ତ୍ତମାନ ତୁମ ବହିରେ ଯେଉଁ 7.2 ସାରଣୀ କାର୍ଯ୍ୟଟି ଅଛି ତୁମେ ଦେଖିଥିବ। ତୁମେ କ'ଣ କରିବ? ଘର ଆଉ ବାହାରେ ସବୁ ବସ୍ତୁ ଗୁଡ଼ିକର ନାମ ଲେଖିକି ପ୍ରକୃତରେ ସେଇ ଲକ୍ଷଣ ଗୁଡ଼ିକ
ପ୍ରକାଶ ପାଉଛି କି ନା ନିଜେ ଅନୁଭବ କରିକି ଟିକ୍ ମାରି ଚାଲିବ। ହଉ ଏଇ କାମଟି ଦେଉଛି। ଶେଷରେ ବଢ଼ିଆ ବଢ଼ିଆ କାର୍ଯ୍ୟପତ୍ରରେ ସୁନ୍ଦର ପ୍ରଶ୍ନ ତୁମ ପାଇଁ ରଖିଛି। ତୁମେ ସବୁ ନିଜେ ନିଜେ କରିବ। ସମସ୍ତେ ଯଦି ଭିଡ଼ିଓ ଦେଖୁଥିବ ସମସ୍ତଙ୍କୁ ଆସିବ, ସମସ୍ତେ ଭଲ ଭାବେ କରିବ। ଆଉ ବଡ଼ ଭାଇ ଭଉଣୀ ବାପା ମାଆଙ୍କୁ ପଚାରିକି କରିଥିବ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ମୁଁ ଏତିକି କହୁଛି, ମନ ଦେଇ ଶୁଣିବ, ମନ ଦେଇ ପଢ଼ିବ, ମନ ଦେଇ ବୁଝିବ, ଆଉ ମନ ଦେଇ ମୋ ପ୍ରଶ୍ନର ଉତ୍ତର ସବୁ ଲେଖିବ। ବହୁତ ଧନ୍ୟବାଦ।